ଆଜି ଅର୍ଚ୍ଚନାକୁ ଦେଖି ଜଗବନ୍ଧୁ ଭୋ ଭୋ ହୋଇ କାନ୍ଦିଲେ। ସପ୍ତାହକୁ ଥରୁଟିଏ ଦେଖା ହେଉଛି, ହେଲେ ମନ ଆଉ ସମ୍ଭାଳୁନି। କେତେଦିନ ଏମିତି ଜେଲ୍ ଭିତରେ କାଟିବେ? ହଁ ଦର୍ଶକ ବନ୍ଧୁ, ଯେହେତୁ ଆଜି ରବିବାର, ଆଜି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର ମିଳନ ହୋଇଥିଲା। ପାଖାପାଖି ପନ୍ଦର ମିନିଟ୍ କାଳ କଥାବାର୍ତ୍ତା ହୋଇଥିଲେ ଆଉ ଦୁହେଁ ଦୁହେଁକୁ କୁଣ୍ଢାଇ ପକାଇଥିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଜଗବନ୍ଧୁ ଗାଁରୁ ଆସିଥିଲେ, ଗାଁରୁ ଅନେକ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିଲେ ଆଉ ସେଇଠି ଦେଖା ହୋଇଥିଲା ଅର୍ଚ୍ଚନାଙ୍କ ସହିତ। ଅର୍ଚ୍ଚନା ଜଗବନ୍ଧୁ ମିଶି ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏଭଳି ରାତାରାତି ଧୂଳିଜାତ ହୋଇଗଲା। ରହିବେ ଦୁଇ ଜଣ ଅଛନ୍ତି ଜେଲ୍ ଭିତରେ। ଭୁବନେଶ୍ୱରରେ ଦେଖିଥିଲେ କିଭଳି ଗୋଟିଏ ରଙ୍ଗୀନ ଜୀବନ ବଞ୍ଚିପାରିବେ, ଯେଉଁଥିରେ କି ଆପଣ ଦେଖିଥିଲେ ଯେ କିଭଳି ଆଲିସାନ ବଙ୍ଗଲା ମଧ୍ୟ ପ୍ରସ୍ତୁତ କରିଦେଇଥିଲେ। ଏଭଳିକି ଟଙ୍କାର ଗାଦି ଉପରେ ବସିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଦିନକୁ ଦିନ ଟଙ୍କା ରୋଜଗାର କରିବାର ନିଶା ଏମିତି ଲାଗିଥିଲା ଯେ ଶେଷରେ ବ୍ଲାକମେଲ୍ କରିବାକୁ ପଛାଇ ନଥିଲେ। ଆଉ ବ୍ଲାକମେଲିଂ କରିବା ପରେ ପରେ ଏଭଳି ଫସି ଆଜି ଜେଲ୍ ଭିତରେ ରହିଛନ୍ତି। ହେଲେ ଭୁଲି ପାରୁନାହାନ୍ତି ସେହି ପୁରୁଣା ଅତୀତର ଦିନକୁ, ଯେତେବେଳେ ଦୁହିଁଙ୍କ ଦେଖା ହୋଇଥିଲା। ପରିବାର ବିରୋଧ କଲାପରେ ବି ଦୁହେଁ ଦୁହିଁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ ହାତ ଧରି ବାହା ହୋଇଥିଲେ। ଆଉ ବାହା ହେଲା ପରେ ଦୁଇ ଜଣ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ଏଭଳି ଅବାଟକୁ ଆପଣେଇ ନେଇଥିଲେ, ଯାହାକି ଆପଣ ଜାଣିଥିବେ କିଭଳି ଭାବେ ନିଜ ରୁମ୍ ଭିତରେ କ୍ୟାମେରା ଲଗାଉଥିଲେ ଆଉ ବଡ଼ବଡ଼ିଆଙ୍କୁ ନିଜ ଜାଲରେ ଫସାଉଥିଲେ ଅର୍ଚ୍ଚନା। ଟଙ୍କାର ମୋହ ଏତେ ଲାଗିଲା ଯେ ପ୍ରେମ ସମ୍ପର୍କକୁ ଆଉ ମାନିଲେ ନାହିଁ, ଶାରୀରିକ ସମ୍ପର୍କ ରଖିବାକୁ ପଛେଇଲେ ନାହିଁ, କେବଳ ଟଙ୍କା ଓ ଟଙ୍କା। ଆଉ ଆଜି ସେହି ଟଙ୍କା ତାକୁ ଜେଲ୍କୁ ଟାଣି ଆଣିଲା। ସ୍ୱାମୀ ଜଗବନ୍ଧୁ ଆଉ ସ୍ତ୍ରୀ ଅର୍ଚ୍ଚନା ଦୁଇ ଜଣ ଏବେ ଜେଲ୍ ଭିତରେ ଅଛନ୍ତି। ପ୍ରତ୍ୟେକ ଦିନ କୁଆଡ଼େ ଲୁହ ଗୋଡ଼ାଉଛନ୍ତି ଆଉ ରବିବାର ଆସିଲେ ଦେଖା ସାକ୍ଷାତ ହୁଏ। ଆଉ ଆଜି କୁଆଡ଼େ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ଏହି ପୁରୁଣା ଦିନ ବିଷୟରେ କହି କହି କୁଣ୍ଢାଇ ପକାଇ କାନ୍ଦି ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।